ବନସ୍ତେ ଡାକିଲା ଗଜ ବରଷକୁ ଥରେ ଆସିଛି ରଜ ଲଘେନି ନୂଆ ସଜବାଜ ବଉଳ ଲଘେନି ନୂଆ ସଜବାଜ। ହେ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍। ଆଜି ହେଉଛି ରଜର ସେକେଣ୍ଡ ଦିନ, ଯେଉଁଟାକି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ମୁଁ ଏଠି ରେଡ଼ି ହୋଇକି ଘରେ ପ୍ରସ୍ତୁତି ହୋଇଥିବା ଛେନା ପୋଡ଼ ଖାଇବାରେ ଲାଗି ପଡ଼ିଥିଲି। ଘରେ ଏଠି କେହି ନ ଖାଇକି ମୁଁ ପ୍ରଥମେ ଆରମ୍ଭ କରିଦେଇଥିଲି ଛେନାପୋଡ଼ ଖାଇବା। ଏଠି ମୁଁ ବାହାରକୁ ପଳେଇ ଆସିଛି ଟିକେ ବୁଲାବୁଲି କରିଯିବା ପାଇଁ। ତ ରଜରେ ତ ବୁଲାବୁଲି ନହେଲେ ମଜା ହିଁ ଆସିବନି କିଛି। ଆଉ ଏଇଠି ମୋର ଭଉଣୀମାନେ ବି ପଳେଇ ଆସିଛନ୍ତି, ତାଙ୍କ ସହ ମୁଁ ବୁଲିବା ପାଇଁ ବାହାରି ପଡ଼ିଥିଲି କୁଆଁରିଆ ଡ୍ୟାମ୍। ଆଜିର ମୌସମଟା ବି ମଧ୍ୟ ବହୁତ ବଢ଼ିଆ ହେଇଛି, ଆଉ ଆଜିର ରଜଟି ମଧ୍ୟ ରଜ ଭଳିଆ ଲାଗୁଛି। ତାପରେ ଏଠିକି ଆମେ ପଳେଇ ଆସିଥିଲୁ ମୃଗ ବିହାରକୁ। ତ ଆପଣମାନେ ଏଠି ଭାବୁଥିବେ କି ମୃଗ ବିହାରରେ ମୃଗ କାହାନ୍ତି? ମୃଗମାନେ ଏଇ ଟାଇମ୍ରେ ସିଏ ତାଙ୍କର ବସାରେ ଅଛନ୍ତି, ଆଉ ଏପଟେ କିଛି ଆମ ପାଖାପାଖିରେ ଅଛନ୍ତି। ଆଉ ଏଇଠି କିଛି ଆମର ଫଟୋ ସୁଟ୍ କରିଦେଇ ବାହାରି ପଡ଼ୁଥିଲୁ ଆମେ କୁଆଁରିଆ ଡ୍ୟାମ୍ ଯିବା ପାଇଁ। ଯଦି ଆପଣମାନେ ଏ ଲୋକେସନ୍ଟିକୁ ଜାଣିଛନ୍ତି ତେବେ ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ଏବେ ଘୁମି କରି ପଳେଇଥିଲୁ କୁଆଁରିଆ ପାର୍କକୁ। ଏଠି ଆସିକି ଆମେ ସମସ୍ତେ ଫଟୋ ସୁଟ୍ କରିବାରେ ଆମେ ଲାଗି ପଡ଼ିଥିଲୁ। ତାପରେ ଏଠି ଆମେ ଫଟୋ ସୁଟ୍ ସାରିକି ଆଜି ରଜଟାରେ ମୋତେ ଟିକେ ଦୋଳି ଖେଳିବାକୁ ବହୁତ ମନ ହେଉଥିଲା। ଏଠି ମୁଁ ପଳେଇ ଆସିଥିଲି ଦୋଳି ଝୁଲିବା ପାଇଁ। ଏଇଠି ମୁଁ ଝୁଲି ସାରିକି ଘରକୁ ଫେରିଲା ବାଟରେ ଏଇ ବୃଦ୍ଧ ଜଣକ ଆମ ସହ ବୁଲେଟ୍ ଚଲେଇକି ଯାଉଥିଲେ। ତ ତାଙ୍କମାନଙ୍କୁ ଏଠି ମୁଁ ବିଦାୟ ଦେଇ ସାରିକି ଘରକୁ ଆସିଲା ବାଟରେ ମୋର ତ ଲସି ପିଇବାକୁ ବହୁତ ମନ ହେଲା, ତେଣୁକରି ମୁଁ ଲସି ଆଣିଥିଲି 3ଟା। ତ ଏଇଠି ମୁଁ ଘରେ ଆସିକି ପହଞ୍ଚି ସାରିକି ଘରକୁ ଆସିକି ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ମୁଁ ଏଠି ଲଞ୍ଚ କରି ନେଇଥିଲି। ଏଠି ମୁଁ ଲଞ୍ଚ କରିସାରିକି ମୋ ଠାରେ ନିଦ୍ରା ଦେବୀର ଆଗମନ ହେଇଥିଲେ। ଏଠି ମୋର ନିଦ୍ରା ଭଙ୍ଗ ହେଇକି ମୁଁ ଏଇଠିକି ଟିକେ ପଳେଇ ଆସିଥିଲି ଛାତ ଉପରକୁ ପବନ ଖାଇବା ପାଇଁ। ପବନ ଖାଉ ଖାଉ ମୋର ଏଇଠି ଗୋଟେ ନଜର ଆସିଥିଲା ଆରେ ସୁନ୍ଦର ଗୋଲାପ ଫୁଲ ଉପରେ। ତାପରେ ପବନ ଖାଇସାରିକି ମୁଁ ଟିକେ ପଢ଼ାପଢ଼ିରେ ଲାଗି ପଡ଼ିଥିଲି। ଆଶା କରୁଛି ଆପଣମାନେ ବି ମଧ୍ୟ ରଜର ଦିନ ଗୁଡ଼ିକ ବହୁତ ଭଲ ଭାବରେ କଟିଥିବ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।